ମୋ ନାଁ ମୋହନ ଚରଣ ସାହୁ। ଆମ ଘର ହେଉଛି ତାହାରପୁର। ଆମେ ହେଉଛୁ ଆମର ଯେଉଁ ପୂଜ୍ୟ ଗୁରୁଦେବ ଶ୍ରୀ ରାଇଚରଣ ଦାସ ବାବାଜୀ ମହାରାଜ, ଆମେ ତାଙ୍କର ସବୁ ଶିଷ୍ୟ। ଆମର ଏଇ ଯେଉଁ ପ୍ରେମାନନ୍ଦ ବାବା ଅଛନ୍ତି, ଆମ ଇଏ ଆମ ଗୁରୁ ଭାଇ, ଇଏ ତାଙ୍କର ଶିଷ୍ୟ। ତ ଏଇ ଯେଉଁ ଦହି ପଖାଳ ଆଜି ଆପଣମାନେ ଯେଉଁ ଅନୁଷ୍ଠାନ ଆଜି ହେଉଛି, କୀର୍ତ୍ତନ ହେଉଛି, ଅଧିବାସ ହେଇଛି, ବହୁତ ଭକ୍ତ ଆସିଛନ୍ତି, କୀର୍ତ୍ତନ କରୁଛନ୍ତି ସମସ୍ତେ। ଏଇ ଯେଉଁ ଦହି ପଖାଳ, ଇଏ ଆମ ଗୁରୁଦେବ ପୂଜ୍ୟ ଶ୍ରୀ ଗୁରୁଦେବ ରାଇଚରଣ ବାବାଜୀଙ୍କ ଦ୍ୱାରା ହିଁ ଅୟମାରମ୍ଭ ହେଇଥିଲା। ତାପରେ ଗୁରୁଦେବ ଆସ୍ତେ ଆସ୍ତେ ଯେତେବେଳେ ଗୁରୁଦେବ ଇହ ଧାମ ତ୍ୟାଗ କରିକି ପରଧାମକୁ ଗଲେ, ସିଏ ଆମର ତାଙ୍କର ଯେଉଁ ଶିଷ୍ୟ, ତାଙ୍କର ଯେଉଁ ପଟ ଶିଷ୍ୟ, ବହୁତ ଶ୍ରଦ୍ଧା କରନ୍ତି ଆମର ପ୍ରେମାନନ୍ଦ ବାବାଙ୍କୁ, କହିଲେ, "ଆରେ, ତୁ ଏଇ ଦହି ପଖାଳ ବଜାୟ ରଖିବୁ।" ଏଇ ଯେଉଁ ଦହି ପଖାଳ, ଇଏ ଦୀର୍ଘ ଏଇ କଇଁସିଆରୀ ମଠରେ ଦୀର୍ଘ 20 ବର୍ଷ ଧରି ପରିଚାଳିତ ହେଇ ଆସୁଛି। ଭକ୍ତମାନେ ଆସୁଛନ୍ତି ବହୁତ, ହଜାର ମାନେ ପ୍ରାୟ ହଜାର ପାଖାପାଖି ଭକ୍ତ ଆସନ୍ତି, ସଂକୀର୍ତ୍ତନ ପ୍ରେମୀ ଆସନ୍ତି, କୀର୍ତ୍ତନ କରନ୍ତି। ଏବେ ଆପଣ ଶୁଣିପାରୁଥିବେ କୀର୍ତ୍ତନ, କୀର୍ତ୍ତନ ବି ଚାଲିଛି। ଦହି ପଖାଳ ଖାଆନ୍ତି। ଆଉ ଖାଲି ଦହି ପଖାଳ ନୁହେଁ, ୟାଙ୍କର ପ୍ରେମାନନ୍ଦ ବାବାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ଆଉ ଜାଣିଛନ୍ତି, ଏମାନେ ସବୁ ଗୃହତ୍ୟାଗୀ ସନ୍ନ୍ୟାସୀ। ଏମାନଙ୍କ ପାଖରେ ଅର୍ଥର କୌଣସି ମାନେ ସାଧନ ସଂଯୋଗ ନଥାଏ। ତେଣୁ ଭକ୍ତମାନଙ୍କ ଦ୍ୱାରା ଏସବୁ ମାଗଣ କରିକି, ସମସ୍ତଙ୍କୁ ଅନୁରୋଧ କରିକି ଏ ଅନୁଷ୍ଠାନଟି କରନ୍ତି। ଭକ୍ତମାନେ ବି ଅକୁଣ୍ଠ ଚିତ୍ତରେ ଦାନ କରନ୍ତି ଦହି ପଖାଳ ପାଇଁ। ଆଉ ଏଇ ଯେଉଁ ଦହି ପଖାଳ ଏଇଠି ହେଉଛି, ଏମିତି ଆଗକୁ ଏମିତି ଚାଲିଥାଉ। ଗୁରୁଦେବଙ୍କର, ଆମ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦ ଏମିତି ଥାଉ, ଏମିତି ଚାଲିଥାଉ। ଦହି ପଖାଳ ଖାଇକି ସମସ୍ତେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଆଉ ପଖାଳ ସାଙ୍ଗକୁ କଲରା ଭଜା, ଆଉ ଦହି ବାଇଗଣ, ଶାଗ ଭଜା, ଆଉ ପୋଟଳ ଆଳୁ ତରକାରୀ, ଆମ୍ବ, କାକୁଡ଼ି, ଲେମ୍ବୁ, ଆଉ ଗୋଟେ ମିକ୍ସଚର ତରକାରୀ, ଏଇସବୁ ଆଇଟମ୍ ହେଉଛି। ସମସ୍ତେ ଖାଇକି ଖୁବ୍ ଉପକୃତ ହେଉଛନ୍ତି। ଆଉ ଏଇ ତେଣୁ ମୁଁ ମୋ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ଆଶୀର୍ବାଦ ସେ ଆମକୁ ଏମିତି କରିଥାନ୍ତୁ। ତାଙ୍କରି ଆଶୀର୍ବାଦରେ ଅନୁଷ୍ଠାନର ଆହୁରି ଆଗକୁ ଆଗକୁ ଯାଉ। ସେରି ଆଶ୍ରମର ଯେଉଁ ମହନ୍ତ ଅଛନ୍ତି ପ୍ରେମାନନ୍ଦ ଦାସ, ତାଙ୍କର ସେବାରେ ମୋତେ ଏଠି ନିଯୁକ୍ତି କରନ୍ତି। ଦହି ପଖାଳ ପ୍ରାୟ 12-13 ବର୍ଷ ହେଲା ଲଗାତାର ହେଇ ଆସୁଛି। ଆଉ ଜଗନ୍ନାଥଙ୍କ ସଂସ୍କୃତିର, ହିନ୍ଦୁ ଧର୍ମର 12 ମାସ 13 ପର୍ବ, ଇଏ ବି ମଧ୍ୟ ଗୋଟେ ପର୍ବ। ମହାପ୍ରଭୁ ଦହି ପଖାଳରେ ଖାଇଲା ପରେ ଦେବସ୍ନାନ ପୂର୍ଣ୍ଣିମା ହୁଏ। ତାପରେ ମହାପ୍ରଭୁ ଅଣସରରେ ବିଜେ କରନ୍ତି। ଗୋଟେ ଜଗନ୍ନାଥ ସଂସ୍କୃତିର ଦହି ପଖାଳ ପରମ୍ପରା ଅଛି ଆଜ୍ଞା। ଆମ ଗୁରୁଦେବ ପୂଜ୍ୟ ମହାରାଜ ଶ୍ରୀ ଶ୍ରୀ 108 ମହନ୍ତ ମହାରାଜ ରାଇଚରଣ ମହାରାଜ ବାବା, ମୋ ଗୁରୁଦେବ ସିଏ ପରମ୍ପରାକୁ ଜାଗ୍ରତ କରି ରଖିଥିଲେ। ଆଉ ହରି କୀର୍ତ୍ତନ ହୁଏ, 1000 1200 1500 ଲୋକ ଆସନ୍ତି। ଆପଣଙ୍କର ଦହି ପଖାଳ ମହୋତ୍ସବ ହୁଏ, 15 10-15 ପ୍ରକାର ବ୍ୟଞ୍ଜନ ହୁଏ, ବ୍ୟଞ୍ଜନ। ଆଉ ହରି କୀର୍ତ୍ତନ ହୁଏ, ନାମ କୀର୍ତ୍ତନ ହୁଏ, ଲୋକମାନେ ଭୋଜନ ସେବନ କରି ଯାଆନ୍ତି ଆଜ୍ଞା। ମୁଁ ଏତିକି କହିବି ଆଜ୍ଞା।